ବସ୍ତା ବ୍ଲକ ଅନ୍ତର୍ଗତ ନଟାକଟା ପଞ୍ଚାୟତର ବସନ୍ତପୁର ଗ୍ରାମରେ ଦେବସେନା ସଂଗଠନ ପକ୍ଷରୁ ବ୍ଲକ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦେବସେନା ସଂଗଠନର ବସ୍ତା ବ୍ଲକ ସଭାପତି ଅନ୍ତର୍ଯାମୀ ରାଉଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଦେବସେନା ଓଡ଼ିଶା ପ୍ରଦେଶ ଉପାଧ୍ୟକ୍ଷ ଶିବାଜୀ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ହିନ୍ଦୁ ଓ ରାଷ୍ଟ୍ରପ୍ରେମୀ ତଥା ପୁରୀ କରମଳା ମଠ ମହନ୍ତ ବାବାଜୀ ନୀଳାମ୍ବର ଦାସ, ବରଣ୍ୟ ଅତିଥି ଜିଲ୍ଲା ଅଧ୍ୟକ୍ଷ ଶଙ୍କର ଜେନା, ପ୍ରଦେଶ କମିଟି ମହାସଚିବ ପ୍ରବୀର ଦାସ, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ଅମର କୁମାର ପାଳ, ଦାମୋଦର ମୁନି, ବ୍ଲକ ଉପଦେଷ୍ଟା କୁମୁନ୍ଦ ରଞ୍ଜନ ଗିରି ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କ ତୈଳଚିତ୍ର ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ହିନ୍ଦୁମାନଙ୍କୁ ସଂଗଠିତ କରି ଭାରତକୁ ସନାତନୀ ହିନ୍ଦୁ ରାଷ୍ଟ୍ର ଭାବରେ ତୋଳିବା ପାଇଁ ସଂଗଠନ ପକ୍ଷରୁ ଯେଉଁ ଶପଥ କରାଯାଇଛି, ଧର୍ମ, ଜାତି, ରାଜନୀତିକୁ ଉର୍ଦ୍ଧ୍ୱରେ ରଖି ଏହା ଅନେକଙ୍କ ମଧ୍ୟରେ ଏକ ଭାବନାର ବିନ୍ଦୁ ପାଲଟିଛି। ଏହାକୁ ବିଚାର କରି ଧୀରେ ଧୀରେ ସଂଗଠନ ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସଂଗଠନର କର୍ମକର୍ତ୍ତାମାନେ ସଂଗଠନକୁ ଏବଂ ସନାତନ ଧର୍ମ ଓ ହିନ୍ଦୁ ରାଷ୍ଟ୍ର ଗଢ଼ି ତୋଳିବାକୁ ପ୍ରତ୍ୟେକ ଚେଷ୍ଟା କରିବାର ଆବଶ୍ୟକତା ଅଛି ବୋଲି ମତବ୍ୟକ୍ତ କରିଥିଲେ। 2020 ମସିହା ଓଡ଼ିଶା ପ୍ରଦେଶର ଶ୍ରୀ ଜଗନ୍ନାଥ ଧାମରେ ଦେବସେନା ସଂଗଠନ ହୋଇଥିଲା। ପରେ ଜିଲ୍ଲାଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା। ପ୍ରଥମେ ବସ୍ତା ବ୍ଲକରେ 11 ଜଣ ସଦସ୍ୟରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା 2100କୁ ପହଞ୍ଚିଲାଣି ଏବଂ ଧୀରେ ଧୀରେ ସଂଗଠନ ବୃଦ୍ଧି ହେବାରେ ଲାଗିଛି। 2020ରୁ 2025 ମଧ୍ୟରେ 26ଟି ପଞ୍ଚାୟତ, ଅନେକ ବୃକ୍ଷରୋପଣ, ରକ୍ତଦାନ ଶିବିର, ବନ୍ୟା ବାତ୍ୟା ସମୟରେ ସାହାଯ୍ୟ, ଏପରିକି ଅନେକ କାର୍ଯ୍ୟ କରାଯାଇଛି ଏବଂ ଆଗକୁ ମଧ୍ୟ କରାଯିବ ବୋଲି ସଂଗଠନର କୋଷାଧ୍ୟକ୍ଷ ସୀତାକାନ୍ତ ଦାସ ବିବରଣୀ ପାଠ କରିଥିଲେ। ଅନ୍ୟ ସମସ୍ତ ସଦସ୍ୟ ଯୋଗଦେଇ ସମ୍ମିଳନୀକୁ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ଶଶିକାନ୍ତ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ଦେବ ସୈନିକ ସଦସ୍ୟ ଶିଶିର ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସଂଗଠନର ସକ୍ରିୟ ଦେବାସୈନିକମାନଙ୍କୁ ମାନପତ୍ର ପ୍ରଦାନ ସହ ପୁରୁଷୋତ୍ତମପୁର ପଞ୍ଚାୟତକୁ ଉତ୍ତମ ପଞ୍ଚାୟତ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଚୟ ଦେଲେ। ଶ୍ରୀମାନ ଶଙ୍କର ଦାନା, ଦେବସେନା ହିନ୍ଦୁ ସଂଗଠନ ଜିଲ୍ଲା ସଭାପତି, ବାଲେଶ୍ୱର। ଆଜି କାର୍ଯ୍ୟକ୍ରମ କ'ଣ ରହିଥିଲା? ଆଜି କାର୍ଯ୍ୟକ୍ରମ ବସ୍ତା ଦେବସେନା ତରଫରୁ ସେମାନେ ଏକ ବ୍ଲକ ସ୍ତରୀୟ ସମ୍ମିଳନୀ କରିଥିଲେ, ଯାହାକି ବିଭିନ୍ନ ପଞ୍ଚାୟତରୁ ତାଙ୍କର କାର୍ଯ୍ୟକର୍ତ୍ତା ସବୁ ଆସିଥିଲେ ଏବଂ ଯେଉଁମାନେ ସବୁ ଭଲ କାମ ମଧ୍ୟ କରିଛନ୍ତି ସଂଗଠନ ପାଇଁ ତଥା ଅନ୍ୟାନ୍ୟ ସମାଜସେବୀମାନଙ୍କୁ ସେମାନେ ମଧ୍ୟ ସମ୍ବୋଧିତ କରିଥିଲେ। ବିଭିନ୍ନ ସଂଗଠନ ମଧ୍ୟରେ ବିଭିନ୍ନ ସବୁ ଆଲୋଚନା ହେଲା। ସବୁ କାର୍ଯ୍ୟକ୍ରମଟି ସେମାନେ କରିଥିଲେ। ମୁଁ ଅତିଥି ଭାବରେ ଆସିଥିଲି ଜିଲ୍ଲାରୁ। ଭାଇ, ଟିକେ ପରିଚୟ ଟିକେ ଦେଲେ। ନା, ସୀତାକାନ୍ତ ଦାସ, ମୁଁ ଦେବସେନା ବସ୍ତା ବ୍ଲକର କୋଷାଧ୍ୟକ୍ଷ। ଆଜି କାର୍ଯ୍ୟକ୍ରମ କ'ଣ ଥିଲା, ତାର ଆଭିମୁଖ୍ୟ କ'ଣ ଥିଲା? ଆଜିର କାର୍ଯ୍ୟକ୍ରମ, ଯେହେତୁ ଆମେ ଗତ କିଛି ଦିନ ଧରି ବସ୍ତା ବ୍ଲକରେ ଆମର ଦେବସେନା ସଂଗଠନ ତରଫରୁ କାର୍ଯ୍ୟକ୍ରମ ଜାରି ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ଜାରି ରୁହେ ଏବଂ ଆଗକୁ ମଧ୍ୟ ରହିବ। ତାପରେ ଏହି ପରିପ୍ରେକ୍ଷୀରେ ଆଜି ଆମ ବସ୍ତା ବ୍ଲକର ଏକ ସମ୍ମିଳନୀ କାର୍ଯ୍ୟକ୍ରମ, ଯାହା ପ୍ରଥମ କରି ଅମରଦା ରୋଡ଼ରେ ହେଇଅଛି ଏବଂ ସବୁ ହିନ୍ଦୁ ସନାତନ ଧର୍ମ ଉଦ୍ଦେଶ୍ୟରେ ଆମ ସଂଗଠନରେ କାମ କରୁଥିବା ବିଭିନ୍ନ ଅଞ୍ଚଳରୁ ଆସିଥିବା ଅତିଥି ଏବଂ ବିଭିନ୍ନ ଅଞ୍ଚଳରୁ କର୍ମୀମାନେ ଆସିଥିଲେ, ଯାହାକି ଦେବସୈନିକମାନେ ସମସ୍ତ ପ୍ରଚେଷ୍ଟାରେ ଆଜି ଏ ସମ୍ମିଳନୀ ଅନୁଷ୍ଠିତ ହେଲା ଏବଂ ଓଡ଼ିଶାର ବା ଭାରତବର୍ଷର ହିନ୍ଦୁ ସଂଗଠନ ଜାଗ୍ରତ ହେବା ପରିପ୍ରେକ୍ଷୀରେ ଏ ଆହ୍ୱାନ ଆଜି ସମସ୍ତଙ୍କୁ ରହିଲା। ଧନ୍ୟବାଦ। ଭାଇ, ଟିକେ ପରିଚୟ ଦେଲେ। ଯୋଗୀ ଅନ୍ତର୍ଯାମୀ ରାଉଳ, ବସ୍ତା ବ୍ଲକ। ଆଜି ଦେବସେନା ପକ୍ଷରୁ ଏକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, କ'ଣ କହିବେ ସେ ବାବଦରେ? 2 ବର୍ଷ ଧରି ଦେବସେନା ବସ୍ତା ବ୍ଲକରେ ଅନେକ କାମ କରୁଛି, ଜନକଲ୍ୟାଣ କାମ କରୁଛି, ଲୋକଙ୍କ ପାଇଁ କରୁଛି, ହିନ୍ଦୁତ୍ୱବାଦରେ କାମ କରୁଛି। ତାର ସମୀକ୍ଷା ବୈଠକ ଆମର କେବେ ବି କରିନଥିଲୁ କି ସାଧାରଣ ଭାବରେ ଆମେ କେବେ ସମ୍ମିଳନୀ କରିନଥିଲୁ। ସେଇଥିପାଇଁ 2 ବର୍ଷ ପରେ ଆଜି ଆମେ ଗୋଟେ ବ୍ଲକ ସ୍ତରୀୟ ସମ୍ମିଳନୀ କଲୁ। ଏ ସମ୍ମିଳନୀରେ ଆମର ଯେଉଁ ଓଡ଼ିଶା ଦେବସେନା ଉପସଭାପତି ଶିବାଜୀ ପଟ୍ଟନାୟକ ଆସିଥିଲେ, କରମଳାରୁ ଜଣେ ବାବାଜୀ ଆସିଥିଲେ, ଜଣେ ମୁନି ସମାଜର ଭାଗବତାଚାର୍ଯ୍ୟ ଦାମୋଦର ମୁନି ଆସିଥିଲେ। ବିଭିନ୍ନ ସନାତନୀ ଉପରେ କାର୍ଯ୍ୟକ୍ରମ ରହିଥିଲା। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ପ୍ରୟୋଗ ଖବର।